ଦେଖ ପିଲାମାନେ, ଆଜି ଆମେ ଗୋଟେ ସଂଖ୍ୟାକୁ 5 ଦ୍ୱାରା କିଭଳି ବିନା କୌଣସି କାଗଜ କଲମର ସହାୟତାରେ ହରଣ କରିବା, ଯେତେ ବଡ଼ ସଂଖ୍ୟା ହେଇଥାଉ। ମୋର ଗୋଟେ ସଂଖ୍ୟା ଅଛି 2 3 2 4 3 2 ହରଣ 5। ତାହେଲେ ଆର ଉତ୍ତର ପଟେ କେତେ ହେଇଯିବ ଦେଖ ଟିକେ। ନା, ଆର ଉତ୍ତର ଦେଖ, ମୁଁ କୌଣସି କାଗଜ କଲମ ନ ଲଗେଇ ମଧ୍ୟ କହିଦେଉଛି କି ଆର ଉତ୍ତର ହେବ 4 6 4 8 6 4। ଗୋଟେ ଛାଡ଼ି 10 ଭିତରେ ତାର ଉତ୍ତର ହେଇଯିବ ବୋଲି ଏତିକି। ତ ଏଇ ଉତ୍ତରଟି କେମିତି ହେଲା, ଏହାର ରହସ୍ୟ ଆମେ ଜାଣିବା। ତ ଦେଖ ଟିକେ, ଯେକୌଣସି ସଂଖ୍ୟାକୁ ଯେତେବେଳେ ଆମେ 5 ଦ୍ୱାରା ବୋଲି ହରଣ କରୁଛେ 5 ଦ୍ୱାରା, ତ ସଦାବେଳେ ମନେ ରଖ, କୌଣସି ସଂଖ୍ୟାକୁ ଆମେ 5 ଦ୍ୱାରା ହରଣ କଲାବେଳେ ସଂଖ୍ୟା ପିଲେ ଯାହା ରହିଛି ତାର ଅଙ୍କ ଗୁଡ଼ିକୁ ଦୁଇ ଗୁଣା କରିଦିଅ। ଅର୍ଥାତ୍ 2 ଥିଲା, 2କୁ ଦୁଇ ଗୁଣା କଲି 4। ତାପରେ 3 ଥିଲା 6, 2 ଥିଲା 4, 4 ଥିଲା 8, 3 ଥିଲା 6, 2 ଥିଲା 4। ଯାହା ବାହାରିଲା ଗୁଣଫଳ, ଏକକ ସ୍ଥାନରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଇଦିଅ। ତ ପାଇଗଲେ ଆମେ କ'ଣ ତାର ଉତ୍ତର। କେହି କେହି ପ୍ରଶ୍ନ କରିବେ କି ଆମେ ଯେକୌଣସି ସଂଖ୍ୟା ଯେଉଁ ଥିଲା, ଏଗୁଡ଼ିକ 5 ଠାରୁ ସାନ, ଯାହାଫଳରେ ତାର ଦ୍ୱିଗୁଣାଟା 10 ଠାରୁ ସାନ ହେଲା। ଯଦି ଗୋଟେ ସଂଖ୍ୟା ମାନେ ଏମିତି ଥାନ୍ତା କି 3 2 4 6 9 3 ହରଣ 5, ତାହେଲେ ଏଇ କ୍ଷେତ୍ରରେ ଆମେ ଯେତେବେଳେ ତାକୁ ଦୁଇ ଗୁଣା କରିଥାନ୍ତେ ଅଙ୍କ ଗୁଡ଼ିକୁ, ତ 3ର ଦୁଇ ଗୁଣା 6 ଆରାମରେ ହେଇଗଲା, 2ର ଦୁଇ ଗୁଣା 4, 4 ଦୁଗୁଣା 8। ପିଲେ ଦେଖ ଟିକେ, ଏଠି 6ର ଦୁଇ ଗୁଣା ବଲେ କେତେ? 12। 12 ହେଲେ କେତେ ଦଶ କେତେ ଏକ ନା ଏକ ଦଶ ଦୁଇ ଏକ। ତ ଦୁଇ ଏକ ଲେଖିଲି, ଏକ ଦଶକଟା ଏପଟ ଘରେ ଲେଖିଲି। ତ ସେମିତି 9 ଦୁଗୁଣେ 18, 8 ରଖିଲି, ଏକଟା ଏପଟ ଘରେ ଲେଖିଲି। 3 ଦୁଗୁଣେ 6। ତ ଆକୁ ପିଲେ ମିଶାଣ କରିଦିଅ। କେତେ ପାଇବା ଆମେ? ନା, 6 ରହିଲା, 4, 8, 1 9, 2 1 3, 8 6। ବର୍ତ୍ତମାନ ଦେଇଦିଅ ଦଶମିକ ବିନ୍ଦୁ। ପାଇଗଲେ ଆମର ଉତ୍ତର। ତ ଏଇଟା କେତେ ହେଇଯିବ? ନା, 6 4 9 3 8 ଦଶମିକ 6। ବୁଝିହେଲା? ଯଦି ଉତ୍ତର ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ କରି କୁହ ଯେ 3 9 2 7 6 4 3 ହରଣ 5 is equal to dash. ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର।